प्रत्येक बापा माँकर एक सुंदर स्वप्न थाए जे से निज संतान को एक उत्तम संतान रूपे गढ़ी तोलिबे, चरित्रवान करिबे एवं संस्कार देवे, जो संस्कार द्वारा से कौनसी जगह निंदनीय हेबनी, प्रत्येक कार्य को सुचारू रूपे संपन्न करिबो, निजर जो दायित्व बोध ताहाकु मध्य से अनुभव करि से अनुसार कार्य करिबो, मनरे नथिबो किछि द्वंद्व, किछि भावना एवं ताकु न करिवार जो भावना ता भीतर जाग्रत हेबनी। एक उत्तम दाम्पत्य जीवनर सरल सूत्रर प्रथम पॉइंट नंबर वन, जेतेबेले कौनसी पुरुष एवं स्त्री बा झियो बा पुओ विवाह करिथांती सेतेबेले मन रखिबा उचित जे ए मोर स्वामी आ ए मोर स्त्री। केते क्षेत्र कहंती स्त्री मान को अर्धांगीन कहंती, पुरुषर से अधा अंग कहले अत्युक्ति हेब ना, अर्थात पुरुष जो कार्य करे से कार्य रे ता निज स्त्री रे मध्य किछि हक थाए, सहयोग करथाय स्त्री प्रत्येक क्षेत्र रे, केवल भलो मंद कथा आपण कहनी। स्वामी स्त्री भितरे उत्तम बुझावणा रहिबा उचित, स्वामी प्रथमे भावि नेबा उचित ता स्त्रीर चरित्र कौन, क्यारेक्टर कौन, बिहेवियर कर, सही अनुसारे से ता सहित व्यवहार करिबो। स्त्री मध्य ठीक से परि भावरे भावि नेबा उचित ता स्वामी के प्रकार लोक, रागी बा शांत बा मधुआ बा दुष्ट बा सर्वगुण संपन्न एक परफेक्ट हस्बैंड, ये सब देखिला परे से चिंता करियो किमिति ता स्वामी को हैंडल करिबो। स्त्री मध्य आउ केतुड़ी क्षेत्र रे स्वामी सहित बुझावणा करिथाय एवं उत्तम स्वामी मध्य ताकु कहंती जे मध्य केतुड़ी जिनिस रे स्त्री सहित बुझावणा करिथाय। तेणु बुझावणा जदि दुई जन भितर रहिबे, दुई जन भितर ताहाले दाम्पत्य जीवन टी सुखम होइथाय। सेकंड पॉइंट होची त्याग, आपण किसी त्याग करिया पड़ो, आप पुरुष हो वा नारी हो, स्वामी हो वा स्त्री हूँ, आपन किसी त्याग करिया पड़ो। मनरे भावि नवा उचित जे आम बहु करू अग्नि को साक्षी रखिकी, बंधु बांधव को साक्षी रखिकी, दस दिगपाल को साक्षी रखिकी जे आम एक सुखमय दाम्पत्य जीवन अतिवाहित करूँ। आम भितर नौसी द्वंद्व, आम भितर नौसी अहंकार, आम भितर नौसी लज्जा, आम भितर नौसी ईर्षा, आम समस्ते मिलमिशि चल भावना रखा उचित। जदि किसी स्त्री भूल करदेला स्वामी ताको सही समय पर किसी क्षण पर सही नवा उचित, एवं जिते परिस्थिति संभाज गोटे भल मुहूर्त स्त्री को कह देख ये कामटी तुम कम कल भूल बोधे करदे ये ठीक नाला, ठीक से हीपरी स्त्री मध्य स्वामी को यहपरी परिस्थिति यहपरी उपदेश देवा उचित। यदि त्याग कले उत्तम संपर्क गढ़ी उठे, खाली स्वामी स्त्री भितर त्याग न थाए, दुई बंधु भितर मध्य त्याग थाए। बेले बेले बंधुर व्यवहार आपन को भल न लगी पारे, किंतु बंधुत्व को बजाय रखापी आप बेले बेले किसी त्याग करते, ठीक से हीपरी स्वामी स्त्री उभय परस्पर किसी त्याग करा उचित। जितेबाला कौन भल मुहूर्त थब से ही मुहूर्त परस्पर परस्पर दुख को जन उचित, देख तुम ये जो कथाटी कहूल ता ठीक नुहे, मत बहुत कष्ट लगला, तुमको अनुरोध आपरी कथ कह यदि भावना जदि आपण भितर र्याग भावना ताहले आपणकर समस्त दाम्पत्य जीवन सुखमय हो। स्वामी स्त्री पितामाता आ गोटे कर्तव्य है निजर पुओ झी मान उत्तम शिक्षा देव, संस्कार देव, विभिन्न प्रकार मोराल एजुकेशन देवा उचित, जद्वारा सेमाने खराब पथर ओहरी आसी भल पथर चलिए। से भावे स्वामी मध्य भल जिनस आलोचना कर, स्त्री मध्य भल जिनस आलोचना कर परस्पर भितर, जहाँफल एक मधुर संपर्क गढ़ उठ।
स्त्री को भाबी नेबा उचित जेहेतु से ताको स्वामी रूपे ग्रहण करिचे आ स्वामी रो कर्तव्य होचे तार समस्त भल मंद इत्यादि बुझिबो। तेणुकरी कौनसी परिस्थिति रे स्वामी को कष्ट देबा उचित नुहे जे तुम्हें आज कहीं किसी पैसा आनल ना तुम रोजगार कम तुम भल जिनिष आनुन मत भल गहना देउन वस्त्र देउन लुगा देउन मत बाहर को बुलाया नुन ये सब भावना केवे जाग्रत करना जितेबाला कौन भल मुहूर्त थी से स्त्रीटे तो स्वामी को कह देख ये दिन है चल गोटे जगह बुली जावा मोर गोटे लुगा चिरीगला गोटे जदि तुम सुविधा के गोटे लुगा आनी दे ये जिनसटी खाया को बहुत इच्छा होदी आपन को तुमको जदि पाखे थब कि जिनस के आसिक खाइबा पर समस्ते मिसिक खाइबा जहा जा अभाव असुविधा अच्छे जदि सरल भाव स्वामी आगे उपस्थापन कर तो निश्चय से स्वामी आपन को साय कर ठीक से स्वामी जदि कौन आशा बा अभाव अच्छी ता स्त्री पाखे यहीपर भाव उपस्थापन करी परस्पर परस्पर भितर गोटे सहयोग भावना रखी ए घनिष्ठ संपर्क आज नुहे कालीर नुह जुग जुगर संपर्क बजाय रखा चेष्टा करती तेरे भितर उत्तम बुझावणा त्याग सहिष्णु भावना जाग्रत होगा उचित। जन जन कहते झीटी पुओ को चिन्हब पुओ झी को चिन्हब ये धारणा भूल आप जन्म होगा पूर्व भगवान आप कर्म स्थिर कर दे था अर्थात आपण आगे भल भी देखे था खराब भी देखे जदि आप भल ग्रहण कले आप भल फल मिल जदि खराब ग्रहण करेंगे खराब फल मिल आप भावनी नाजे आपण खराब कर्म कले भल फल मिल भल कर्म कले खराब फल मिल ना सत्य जहाँ ताकू किए अस्वीकार करेंगे ना तेणु आपण को भल कर्म करेंगे खराब कर्म करेंगे नहीं जद्वारा उभयों मन कष्ट आसवन कौन समस्या सृष्टि होवनी एमती कार्य करेंगे जमी अननेसेसरली अनावश्यक भाव कौन समस्या आप निकट सृष्टि होवनी जदि बा कौन समस्या आसला निज भितर चेष्टा कर समाधान करने को चेष्टा करेंगे जदि नहला आपणकर बापा माँ कका खुड़ी भाई भौणी बंधु बांधव जी अच्छे जहाँ आपणकर गाढ़ विश्वास अच्छे जहाँ को भावती विचार बोध विचार ज्ञान अच्छे निकटे विनम्रतार सहित आपणकर जो अभोग अच्छी समस्या अच्छी उपस्थापन करेंगे ता अर्थ नुहे जो कौन घटना घटवा लुचे रखिदेवे वर्ष वर्ष काल पर जो नेड़ी गुड़ कोहनी को से समस्या को समाधान करने को आसवे ना प्रथम मुहूर्त जिते कौन समस्या आप निकटे सृष्टि एवं आपण स्वामी स्त्री से समस्या समाधान करत आपण निजर भाई बंधु कुटुंब सांगसाथी जी अच्छा जी आप बहुत निविड़ घनिष्ठ तार ज्ञान अच्छी समस्या समाधान करार ज्ञान अच्छे ता निकटे एक कथटे उपस्थापन करेंगे मुझे 100% ज्ञान ग्यारंटी दे कौच से समस्या से सहजरे समाधान हो पार ए संसार रे ए पृथ्वी रे एपरी कौन समस्या ना जहाँ को समाधान करा जाई पारियो ने आउ जो समस्या टी समाधान हो पारे नहीं समस्या नुहे जदि आप जाशु मद पीकि शरीर को नष्ट करेंगे आपण को जिते बुझेले भी आप बाट को आसवे मुए कि अन्य किए हो जी भी हो जी चोरी करार अच्छे नारी करार अच्छे मर्डर करार अच्छे जदि आप भल मनीषे आपण परमपिता परमात्मा सर्वदा विद्यमान से आप निश्चय ये कार्य रु ओहरी जावाप संकेत देवे मनरे लज्जा भाव सृष्टि करेंगे भय भाव सृष्टि करेंगे शंका भाव सृष्टि करेंगे जद्वारा आप से कार्य निवृत हो जदि आपणकर भल दशा थो जदि आपणाश होवार थो मोर हो कि जहाँ हो विनाश होवार थो आम से भूल कार्य करवा फलस्वरूप दंड पाइबा जो दंड पाइबा से आप भगवान को आ तो किए ना भगवान को कहवा अभोग करवा अभिमान करवा जो भगवान मत ये कहीं दंड दौच ये कहीं कष्ट दौच किंतु भूली जीवा उचित नुहे जे परमपिता परमात्मा बहुत दयालु समस्त आम समस्त संतान
ସେ ସର୍ବଦା ଚାହାନ୍ତି ଆମେମାନେ ସୁଖ ଶାନ୍ତିରେ ରହୁ। ଆପଣ ଯଦି ପ୍ରତି ମୁହୂର୍ତ୍ତରେ ଶୟନେ ସ୍ୱପ୍ନେ ଜାଗରଣେ କାର୍ଯ୍ୟକ୍ଷେତ୍ରରେ ଭଗବାନଙ୍କୁ ଚିନ୍ତନ କରିବେ ଏବଂ ଯେଉଁ ଉତ୍ତମ କାର୍ଯ୍ୟଟି କରୁଛନ୍ତି ତାହାର ଗୁରୁତ୍ୱ ବୁଝିବେ, ଦେଖିବେ ଆପଣ କୌଣସି ଖରାପ କାର୍ଯ୍ୟ କରିବେ ନାହିଁ, ମୁଁ ବି କୌଣସି ଖରାପ କାର୍ଯ୍ୟ କରିବିନି, କିଏ ବି କୌଣସି ଖରାପ କାର୍ଯ୍ୟ କରିବେନି। ତେଣୁକରି ଯଦି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମସ୍ୟା ସୃଷ୍ଟି ହେଲା ତାକୁ ନିଜେ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଥିରେ ତାହା ସମ୍ଭବ ନ ହେଲା ତାହେଲେ ମୁଁ ଯେଉଁ କହିଲି ଉତ୍ତମ ବନ୍ଧୁ ଆପଣଙ୍କ ପିତାମାତା କକା ଖୁଡ଼ି ଦଦା ଜେଠେଇ ଯେଉଁମାନେ ଯିଏ ଅଛନ୍ତି ତାଙ୍କୁ ତାଙ୍କର ପରାମର୍ଶ ନେଇ ସେ କାର୍ଯ୍ୟଟି କରିବା ପାଇଁ ଚେଷ୍ଟା କରିବେ। ଫଳସ୍ୱରୂପ କ'ଣ ହେବ, ଆମର ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ, ଆପଣ ବହୁତ ଖୁସିରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠାରେ କହିବାକୁ ଚାହେଁ, ଏ ସଂସାରକୁ ଆମେ କେତେଦିନ ପାଇଁ ଆସିଛେ? ବହୁତ ସ୍ୱଳ୍ପ ସମୟ ପାଇଁ। ସମସ୍ତେ କହନ୍ତି ଜୀବନ ହେଉଛି ଏକ ପାଣି ଫୋଟକା, ଆଜି ଅଛି ଜୀବନ କାଲି ନଥିବ। କ'ଣ ପାଇଁ ଆମ ମନରେ ଏତେ ଗର୍ବ ଦମ୍ଭ ଅଭିମାନ? କ'ଣ ପାଇଁ ଯେତେ ପ୍ରକାର ଭୁଲ କାର୍ଯ୍ୟ ଅଛି ତାକୁ ଦୂରେଇଯିବ? ଟିକିଏ ଯଦି ଆମେ ନମ୍ର ହୋଇଯିବା, ନିଜକୁ ଯଦି ସମର୍ପଣ କରିଦେବା, ଆପଣ ତାକୁ ସ୍ୱାମୀ ବୋଲି କହୁଛନ୍ତି ନା, ଆପଣ ତାକୁ ପତ୍ନୀ ବୋଲି କହୁଛନ୍ତି ନା, ଅର୍ଦ୍ଧାଙ୍ଗିନୀ, ତେଣୁ ଆପଣ ବେଳେବେଳେ ମୁଣ୍ଡ ନଇଁଯିବେ ସେହି ସମୟ ପାଇଁ। ଯଦି ସେହି ସମୟଟା ପାର ହୋଇଯିବ ତାହେଲେ ଆପଣଙ୍କର ସେ ବଡ଼ ବିପଦଠୁ ଟଳିଯିବ। ଯେତେବେଳେ ଭଲ ମୁହୂର୍ତ୍ତ ଥିବ ସେତେବେଳେ ଆପଣ ପରସ୍ପର ଭିତରେ କହିବି, ରେ ଭାଇ କାଲି ତୁମେ ଯେଉଁ କଥାଟି କହିଲେ ମୋତେ ବହୁତ ବାଧିଲା, ରାତିରେ ମୁଁ ଶୋଇପାରିନି। ସ୍ତ୍ରୀ ମଧ୍ୟ ସ୍ୱାମୀ କହିବ, ସ୍ୱାମୀ ମଧ୍ୟ ସ୍ତ୍ରୀ କହିବ, ଉତ୍ତମ ବୁଝାମଣା ଭିତରେ ସେ କାର୍ଯ୍ୟଟି ସମାଧାନ ହୋଇଯିବ ଏବଂ ନିଜର ଚରିତ୍ର ମଧ୍ୟ ଆପଣମାନେ ସଜାଡ଼ି ନେବେ। ଆ ଭିତରେ ଆଉ ଅଧିକ ଏମିତି କୌଣସି ସୂତ୍ର ନାହିଁ ଯଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତ୍ୟାଗ କରିବା ଚେଷ୍ଟା କରିବେ, ନମ୍ର ହେବେ, ବିନୟ ହେବେ, ନିଜର ଦାୟିତ୍ୱବୋଧକୁ ସର୍ବଦା ଚିନ୍ତନ କରିବେ। ସଚ୍ଚିଦାନନ୍ଦ ସଚ୍ଚିତ୍ ଆନନ୍ଦ ସେହି ପରମପିତା ପରମାତ୍ମାଙ୍କ ନିକଟରେ ନିଜକୁ ସମର୍ପଣ କରିବେ, ଦେଖିବେ ଏକ ସୁନ୍ଦର ଦାମ୍ପତ୍ୟ ଜୀବନ ଆପଣ ଇଏ କରିବେ। ଆପଣଙ୍କର ପୁଅ ଝିଅ ବାପା ମା ଭାଇ ବନ୍ଧୁ ସମସ୍ତେ ସୁଖ ଶାନ୍ତିରେ ରହିବେ। ଯଦି ଆମେ ଈଶ୍ୱରକୁ ଚିନ୍ତନ ନ କରିବା, ସ୍ୱାମୀର ଗୁରୁତ୍ୱ ନ ବୁଝିବା, ସ୍ତ୍ରୀର ଗୁରୁତ୍ୱ ନ ବୁଝିବା, ସମ୍ପର୍କର ଅର୍ଥ ଜାଣିବା ନାହିଁ, ଦୟା କାହାକୁ କୁହନ୍ତି, ବିନୟ କାହାକୁ କୁହନ୍ତି, ତ୍ୟାଗ କାହାକୁ କୁହନ୍ତି, ଏସବୁ ଯଦି ଆମେ ଚିନ୍ତା ନ କରିବା, ତା ବିଷୟରେ ଭାବିବା ନାହିଁ, ତାହେଲେ ଆମର ଦାମ୍ପତ୍ୟ ଜୀବନଟି ନଷ୍ଟ ହୋଇଯିବ। ଆଜିକାଲି ଦେଖାହେଉଛି ଝିଅମାନେ ଜାଣି ରଖିବା ଉଚିତ ଯେ ସେତେବେଳେ ଜନ୍ମ ନେଲେ ତାଙ୍କର ଲାଳନ ପାଳନ ତାଙ୍କ ପିତାମାତା କରିଥାନ୍ତି, ଖାଲି ଲାଳନ ପାଳନ କରିନଥାନ୍ତି, ତାଙ୍କର ଅଳି ଅର୍ତଳି ଯାହା ମଧ୍ୟ ସବୁ ଶୋଇଥାନ୍ତି। ରାତିରେ ନ ଶୋଇ, ନିଜେ ନ ଖାଇ, ନିଜେ ନ ପିନ୍ଧି ସବୁବେଳ ପାଇଁ ପିତାମାତା ଚାହାନ୍ତି ତାଙ୍କ ସନ୍ତାନ ଭଲରେ ରହୁ, ସବୁବେଳ ପାଇଁ ଉତ୍ତମ ପରାମର୍ଶ ଦେଇଥାନ୍ତି, ଶିକ୍ଷା ମଧ୍ୟ ଦେଇଥାନ୍ତି। ଶିକ୍ଷାର ଅର୍ଥ ନୁହେଁ ଯେ ନିଜକୁ ନଷ୍ଟ କରିଦେବା। ଯେତେବେଳେ କୌଣସି ଝିଅ ଭିତରେ କୌଣସି ଭାବନା ଆସିଲା ଯେ ମୋର ବିବାହ ବୟସ ହୋଇଗଲା, ସେ ଅସତ ବାଟରେ ନ ଯାଇ ବାପା ମାଆଙ୍କୁ ବା ନିଜ ମାଆ ଯିଏ ଅତି ଆପଣାର ତା ନିକଟରୁ ପ୍ରସ୍ତାପନ କରିବା ଉଚିତ ଯେ ତା'ର କ'ଣ କ'ଣ ଅସୁବିଧା ହେଉଛି, କ'ଣ କଲେ ଭଲ ହେବ। କିନ୍ତୁ ସେସବୁ ନ କରିକିରି ବହୁତ ଝିଅମାନେ ଦେଖାହେଉଛି, କନ୍ୟା ସନ୍ତାନମାନେ ବା ପୁଅମାନେ ମଧ୍ୟ ବାପା ମାଆଙ୍କୁ ଆଭଏଡ଼ କରିକିରି ବହୁତ ଖରାପ ଡିସିସନ୍ ନେଇଯାଉଛନ୍ତି। ସେ ଭାବୁଛନ୍ତି ଏ ଝିଅଟି ଭଲ, ପୁଅ ଭାବୁଛି ଏ ଝିଅଟି ଭଲ, ଝିଅ ଭାବୁଛି ଏ ପୁଅଟି ଭଲ। ଇରେ ଯେଉଁଠି ସ୍ୱାମୀ ସ୍ତ୍ରୀ ଦୀର୍ଘ ଦିନ ରହିକି ମଧ୍ୟ ପରସ୍ପରକୁ ଚିହ୍ନି ପାରୁନାହାନ୍ତି, ତାଙ୍କୁ ତ୍ୟାଗ କରିବାକୁ ପଡ଼ୁଛି, ବିନୟ ହେବାକୁ ପଡ଼ୁଛି, ନମ୍ର ହେବାକୁ ପଡ଼ୁଛି, ନିଜକୁ ସମର୍ପଣ କରିବାକୁ ପଡ଼ୁଛି ପରସ୍ପର ନିକଟରେ, ସେତେବେଳେ ତୁମେ ହୋଟେଲରେ କ'ଣ ଖାଇଦେଲ, ପାର୍କରେ ଟିକେ ବୁଲିଗଲ, ରାସ୍ତାରେ ଗାଡ଼ିରେ ବୁଲିଗଲ, ଭାବିଦେଲ ସେ ସବୁ ଯାହା କହୁଛି, ପୁଅଟି ଯାହା କହୁଛି, ଝିଅଟି ଯାହା କହୁଛି, ସବୁ ସତ୍ୟ ନା? ଇଏ ହେଉଛି ମିଥ୍ୟା ଆଉ ଛଳନା। ଯାହାର କର୍ତ୍ତବ୍ୟ ତାକୁ କରିବାକୁ ଛାଡ଼ିଦିଅ ପିତାମାତାଙ୍କୁ, ସେମାନେ ନିଜ ସନ୍ତାନର କେବେ ଖରାପ ଜିନିଷ ଚାହିଁନଥାନ୍ତି। କିନ୍ତୁ ସନ୍ତାନମାନେ ଆଜିକାଲି ଯୁଗରେ ଯେଉଁ ବିଭିନ୍ନ ପ୍ରକାର ଫିଲ୍ମ ବା ସିରିଏଲ୍ ସବୁ ଦେଖିକି ନିଜ ପ୍ରାକ୍ଟିକାଲ ଲାଇଫରେ ପ୍ରୟୋଗ କରୁଛନ୍ତି। ଇରେ ଯିଏ ଆଜି ହିରୋ ହିରୋଇନ୍ ବିବାହ କଲେ, 2 ମାସ ପରେ ଛାଡ଼ପତ୍ର ଦେଲେ, ସେ କେବଳ ଷ୍ଟୋରିରେ, ପ୍ରାକ୍ଟିକାଲ ଲାଇଫରେ ନୁହେଁ।
ଆଉ ଆଜିର ପୁଅ ଝିଅ କ'ଣ କରୁଛନ୍ତି ନା ଭାବୁଛନ୍ତି ମୁଁ ତାକୁ ଭଲ ପାଉଛି। ଭଲ ପାଇବ ଯଦି ଭଗବାନଙ୍କୁ ପାଅ, ଈଶ୍ୱରଙ୍କୁ ପାଅ, ପିତାମାତାଙ୍କୁ ଭଲ ପାଅ, ନିଶ୍ଚୟ ଭଲ ଫଳ ପ୍ରାପ୍ତି ହେବ। ଯାହାକୁ କିଛି ଜାଣିନ, ଯାହା ବିଷୟରେ କିଛି ଜାଣିନ, ଏ ବିଷୟରେ କିଛି ଜାଣିନ, ତାକୁ କ୍ଷଣକ ସମୟ ପାଇକିରି ତା'ର ମିଠା କଥାରେ, ଛଳନାପୂର୍ଣ୍ଣ କଥାରେ ପ୍ରଲୋଭିତ ହୋଇକି ତାକୁ ଗ୍ରହଣ କର। ଫଳସ୍ୱରୂପ ଆପଣଙ୍କ ସୁନ୍ଦର ପରିବାର ନଷ୍ଟ ହୋଇଯିବ, ଆପଣଙ୍କ ପିତାମାତା ଆପଣଙ୍କଠାରୁ ଦୂରେଇ ଯିବେ, ବନ୍ଧୁବାନ୍ଧବ ଦୂରେଇ ଯିବେ। ଏହି ପରିସ୍ଥିତିର ସୁଯୋଗ ନେଇ ସେ ପୁଅଟି ବା ସେ ଝିଅଟି ମଧ୍ୟ ତୁମକୁ ହଇରାଣ କରିବ। ଦାମ୍ପତ୍ୟ ଜୀବନ କ'ଣ, 15 ଦିନ ମାସେ ରହିଯାଆନ୍ତୁ ବିବାହ ବିଚ୍ଛେଦ ହେବ। ଆଉ ଭାବି ନିଅନ୍ତୁ, ଆମ ହିନ୍ଦୁ ସଂସ୍କୃତିରେ ନାରୀ ବା ଜଣେ ଝିଅ ଥରେ ହିଁ ବିବାହ କରିଥାଏ, ବାରମ୍ବାର ବିବାହ କରିନଥାଏ ଏବଂ ତାହା ଜୀବନ ଶେଷ ପର୍ଯ୍ୟନ୍ତ ରହିଥାଏ। ଆପଣ ଜାଣିଥିବେ ନା, ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସେ ଯେତେ ପ୍ରକାର ପ୍ରବଚନ ଦିଅନ୍ତି ଏହି ବିଷୟ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି। ସେ ଶିକ୍ଷାକୁ ଆମେ କେତେକ ଗ୍ରହଣ କରୁଛେ, କେତେକ ଗ୍ରହଣ କରୁନେ, ଫଳସ୍ୱରୂପ ବିଭିନ୍ନ ପ୍ରକାର ସମସ୍ୟାର ଆମେ ସମ୍ମୁଖୀନ ହେଉଛେ। ତେଣୁକରି ଯେକୌଣସି କାର୍ଯ୍ୟ କରିବେ ଭଲ ଭାବରେ ଚିନ୍ତା କରିବେ, ତାପରେ ଆଗେଇବେ। ସମସ୍ତେ କହନ୍ତି ମୁଁ ତାକୁ ଚିହ୍ନିବି, ଇରେ ଯଦି ମୁଁ ନିଜକୁ ଏପର୍ଯ୍ୟନ୍ତ ମୁଁ ଦେଖିପାରୁନି, ମୋର ବାପା ମାଆଙ୍କୁ ମୁଁ ଦେଖିପାରୁନି, ତାଙ୍କ କେବଳ ଶରୀର ଦେଖୁଛି, ଭଗବାନଙ୍କୁ ଏପର୍ଯ୍ୟନ୍ତ ଦେଖିପାରୁନି, ତାଙ୍କର ଯେଉଁ ଚିତ୍ର ଅଙ୍କା ହେଇଛି, ଯେଉଁ ମୂର୍ତ୍ତି ହେଇଛି ତାକୁ ଦେଖୁଛେ, ମୁଁ କ'ଣ ଚିନ୍ତା କରୁଛି ଆପଣମାନେ ଜାଣିପାରୁନାହାନ୍ତି, ଆପଣ କ'ଣ ଚିନ୍ତା କରୁଛନ୍ତି ମୁଁ ଜାଣିପାରୁନାହାନ୍ତି, ଖାଲି ପାଟିରେ କହିଦେଲେ, ଆଖିରେ କହିଦେଲେ, ତାହା କ'ଣ ସତ୍ୟ ନା? ଆଜିକାଲି ଯୁଗରେ ଛଳନା ପରିପୂର୍ଣ୍ଣ ହୋଇକି ରହିଛି, ସେ ଛଳନା କରିଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ବାପା ମାଆଙ୍କର ଉତ୍ତମ ପରାମର୍ଶରେ, ସମାଜର ସ୍ୱୀକୃତିରେ, ବନ୍ଧୁ ପରିଜନ ଭିତରେ ଯେଉଁ ବିବାହ ହେଉଛି, ସେ ବିବାହ ହେଉଛି ଉତ୍ତମ ବିବାହ। ଏବଂ ସେ ବିବାହରେ ଆପଣମାନେ ପରସ୍ପର ଭିତରେ ଯଦି ଉତ୍ତମ ବୁଝାମଣା ରଖିବେ, ତ୍ୟାଗ ଭାବନା ରଖିବେ, ସମର୍ପଣ ଭାବନା ରଖିବେ ଏବଂ ବିନମ୍ରତା ସହିତ ନିଜର ସମସ୍ୟାକୁ ଉପସ୍ଥାପନ କରିବେ, ଦେଖିବେ ଏକ ସୁନ୍ଦର ଦାମ୍ପତ୍ୟ ଜୀବନ ଆପଣ ଉପଭୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ କିଛି ଆଲୋଚନା କରାଗଲା, ଆପଣମାନେ ବହୁତ କିଛି ଏବେ ଭାବୁଥିବେ, ଇଏ କ'ଣ କହି ଚାଲିଛି, ଏହା ସତ୍ୟ କି ମିଥ୍ୟା, ଏହା ଧ୍ରୁବ ସତ୍ୟ? ଖାଲି ମୁଁ କହୁନି, ସଂସାରର ପ୍ରତ୍ୟେକ ଲୋକ ଏହା ମଧ୍ୟ କହିବେ, ଗ୍ରହଣ କରିବେ, ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିବ। ଆପଣ ତାକୁ ସ୍ୱାମୀ ବୋଲି କହୁଛନ୍ତି ନା, ଆପଣ ତାକୁ ପତ୍ନୀ ବୋଲି କହୁଛନ୍ତି, ତାଙ୍କୁ ତାଙ୍କର ଯେଉଁ ଗୁରୁତ୍ୱ, ଯେଉଁ ଇମ୍ପୋର୍ଟାନ୍ସଟାକୁ ଆପଣ ଅନୁଭବ କରନ୍ତୁ। ତ ଖେଳ ଘର ବା କଣ୍ଢେଇ ବାହାଘର ରୂପେ ତାକୁ ତୁଳନା କରନ୍ତୁ ନାହିଁ, ନହେଲେ ଏ ଜୀବନଟି ନଷ୍ଟ ହୋଇଯିବ, ସନ୍ତାନ ବି ନଷ୍ଟ ହୋଇଯିବେ, ପରିବାର ବି ନଷ୍ଟ ହୋଇଯିବ, ସବୁ ନଷ୍ଟ ହୋଇଯିବ। ସେଥିପାଇଁ ତ କୁହାଯାଇଛି ପରିବାର ବା ଫ୍ୟାମିଲି, ଯେଉଁ ଘର, ସେଠି ଯେଉଁମାନେ ବାସ କରନ୍ତି ସ୍ୱର୍ଗରେ ବାସ କରିଥିବା ସଦୃଶ୍ୟ, ଯେଉଁ ଘରେ ସର୍ବଦା ଶାନ୍ତି ଆନନ୍ଦ ପରିପୂର୍ଣ୍ଣ ଅବସ୍ଥାରେ ଥାଏ ତାକୁ କହନ୍ତି ସ୍ୱର୍ଗପୁର, ଯେଉଁ ଘରେ ସର୍ବଦା ଘୃଣା ଥାଏ, ଈର୍ଷା ଥାଏ, କଳିଗୋଳ ଥାଏ, ଗଣ୍ଡଗୋଳ ଥାଏ, ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହିଥାନ୍ତି ସେ ଘରକୁ ସ୍ୱର୍ଗପୁର କହନ୍ତିନି, ନର୍କପୁର ବୋଲି କହିଥାନ୍ତି। ଏଇଠି ସ୍ୱର୍ଗ, ଏଇଠି ନର୍କ। ଯଦି ସେ ପରିବାରଟିକୁ ଆପଣ ଭଲ ରକମ ଚଳେଇ ନେଲେ ସେଇଟା ସ୍ୱର୍ଗପୁର ହୋଇଯିବ, ନହେଲେ ନର୍କକୁଣ୍ଡରେ ପଡ଼ିବା ପାଇଁ ଖୁବ୍ କମ୍ ସମୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ହେଲା ଆପଣମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏଇ ଯେଉଁ ଦୁଇ ପଦ କଥା କହିଲି, ଏଇ ପଥରେ କଥାରେ ଯଦି 100ରୁ ଯଦି ଜଣଙ୍କର ପରିବାର ଯଦି ସୁଧୁରି ଯାଏ, ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ମୋର ପ୍ରଥମ ଦର୍ଶକ ହୋଇଥିବେ, ଆପଣ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଏ ଥଟ୍ ଅଫ୍ ଦି ଡେକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର କମେଣ୍ଟ ମଧ୍ୟ ଦେବେ, ଯାହାଫଳରେ ମୋ ମନରେ ଅଧିକ ଉତ୍ସାହ ଆସିବ, ଆଗ୍ରହ ଆସିବ, ଆପଣଙ୍କ ନିକଟରେ ଅଧିକ ଅଧିକ ଘଟଣା ଉପସ୍ଥାପନ କରିବି, ଯଦ୍ୱାରା ମୋର ଲାଭ ହେବ,
ଆପଣଙ୍କ ଲାଭ ହେବ, ସମାଜର ଲାଭ ହେବ। ରହୁଛି ସେଇ ପରମ ପିତା ପରମାତ୍ମା, ଇଏ ବ୍ରହ୍ମାଣ୍ଡକୁ ଯିଏ ଚଳଉଛନ୍ତି, ତାଙ୍କୁ ନିକଟରେ ନିଜକୁ ସମର୍ପଣ କରି ସମସ୍ତଙ୍କର ଉନ୍ନତ ବୈବାହିକ ଜୀବନ ସୁଖମୟ ଏହି କାମନା କରି ରହୁଛି। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।